नमस्कार दर्शक बंधु, शकुन विचार कार्यक्रम को मु आपण मानको स्वागत करुची। शकुन विचार संबंध रे आमे तो बहुत जीवजंतु सरीसृप पक्षी विषय रे आलोचना करी थाए। आज आलोचना करिबा गद्ध विषय रे। गद्ध होउची प्रकृत रे बुध ग्रहंकर वाहन, तेणु से गद्ध मिथुन राशि प्रतीक एवं कन्या राशि प्रतीक। ये बुध महाग्रहंकर वाहन होइथिबारु बुध होउचंति पंडित ग्रह, किंतु गद्ध बोली कहंती बुद्धि नथिबारु गुड़ाए खटे गुड़ाए खाए, किंतु मालिकर आज्ञावाही जीव भली से चलप्रचल करे। तेणु से गद्ध द्वारा आमे कौन शकुन अपशकुन अनुभव करि पारुचे, शकुन शास्त्र रे लेखि जाइचंति महापुरुष माने, पराशर लेखिचंति, खन्ना मध्य लेखिचंति, मांडव्य लेखिचंति, नळ लेखिचंति, एमति अनेक महापुरुष समीक्षा करी अनुध्यान करी ताकु शास्त्र आकार रे लेखिकिरि जाइचंति। सेही शास्त्र ही आमे आलोचना करुथाय। जदि गद्ध पिठी रे आपण देखिले कजल पातीटाए बसी, ताहले जानिबे समस्त कार्य आपणकर विघ्न घटिबो। प्रायतः षंढ पिठी रे, गद्ध पिठी रे एवं मईसी पिठी रे, गाई पिठी रे एमती अनेक प्रकार पक्षी बसी थांती। ता भितरे कजल पाती गोटे पक्षी से जदि गद्ध पिठी रे बसी, ताले खाली आपण कौनसी यात्रा रे बाहरु चंती, ताहले जानिबे जे आगु को विपद अच्छी एवं एमती कि एक्सीडेंट भली आकस्मिक दुर्घटना भली विपद सामना को अच्छी, आपण विपदर सम्मुखीन हेबे, तेणु सतर्क हो जीवा दरकार। बरम से दिन यात्रा स्थगित रखि जदि फेरी आसंती बाटरु ताहले बहुत भल। एवं जदि घर बाहरी लुगापटा पिंधि सारी, घर बाहरी जोता पिंधि एवं गोटे गधर राब शुणिले बा शब्द शुणिले, ताहले गध से सूचे देला जे आगु को विपद अच्छी, गोटे पाद मध्य आगु को जाओनी, जदि जीव ताहले विपदर सम्मुखीन हबो। एवं सेटा जदि बुधवार होइथाय ताहले प्रबल क्षति हबो। जानिबे बुधवार दिन जदि गधर शब्द पूर्व दिगरु आसिला ताहले सेटा होची आशीर्वाद, जदि ईशान्य कोणरु आसिला ताहले जानिबे से मध्य सुखमय खबर पाइबे एवं यात्रा सुखमय हबो, धन लाभ हबो, कर्म क्षेत्र रे उन्नति हबो, आ विद्या क्षेत्र रे उन्नति हबो, चिकित्सा क्षेत्र रे उन्नति हबो, रोग मध्य भल होई जीवो। जदि जानिले उत्तर दिगरु गधर शब्द आसिला गोटे बोबाळी दौची, ताहले जानिबे जे नाही ये यात्रा मध्य सफल हेबो एवं अर्थ प्राप्ति हेबो, आउ सुसंवाद प्राप्ति हेबो, बा जे कोनोसी लोक को यथार्थ उत्तर देई मन किणी पारिबे, बंधु बांधव सृष्टि हेबे, नूतन बंधु सृष्टि हेबे, नूतन कर्म मध्य प्राप्ति हेबो। जदि इंटरव्यू दबा को जाउचंती उत्तर दिगरु जदि गधर गोटे स्वर शुणा को पाइले, ताहले आपण जानंतु से दिन निश्चय आपणकर जिते इंटरव्यू रे आसी थांतु, जिते पिला जिते नंबर रे आपणकर थाउना काहेकि निश्चय आपण से दिन उत्तीर्ण हेबे एवं कर्म प्राप्ति हेबो, नूतन कर्मटिए निश्चय से दिन प्राप्ति हेबो। एवं सेई बुधवारे जदि वायु कोण रे गधटिए आपण को शब्द देला बा राब देला, जानिले जे समस्त कार्य असफल हम एवं कौनसी कार्य सफल हो पारिबनी, पवन बेगरे अर्थ हानि होइजिवो। जदि पश्चिम दिगरे गधटिए राब देला बा बोबेला, ताहले गोटिए राब देला, ताहले जानिबे जे समस्त कार्य सफल हम। जदि पश्चिम दिगरे गधर शब्द शुणती ताहले समस्त कार्य सफल हम, कर्मरे उन्नति हम, उपरकू उठिबार पछरे थिबा लोक माने से पछरे रही जिवे, आपण आगु को माडी चालिबे, कौनसी प्रकार क्षय क्षति भी हबो नाही।
ଯଦି ଜାଣିଲେ ଦକ୍ଷିଣ ଦିଗରେ ଗଧର ରାବ ଶୁଣିଲେ ତାହେଲେ ଆପଣ ଜାଣିଲେ ଅର୍ଥ ହାନି ହେବ, ମାନ ହାନି ହେବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ରୋଷର ପାତ୍ର ହେବେ। ଯଦି ନୈଋତ କୋଣରୁ ଗଧର ଶବ୍ଦ ଶୁଣିଲେ ତାହେଲେ ମଧ୍ୟ ଆପଣଙ୍କର ବିଜୟ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ନୂତନ କର୍ମ ପ୍ରାପ୍ତି ହେବ। ବିବାହ ପାଇଁ ଯଦି ଘରୁ ବାହାରିଛନ୍ତି ତାହେଲେ ବିବାହ କାର୍ଯ୍ୟରେ ମଧ୍ୟ ସଫଳ ହେବେ। କନ୍ୟା ଦେଖିବାକୁ ଯାଉଛନ୍ତି କିମ୍ବା ବର ଦେଖିବାକୁ ଯାଉଛନ୍ତି ଯେଉଁମାନେ, ସେମାନେ ନିଶ୍ଚୟ ଏ ଜାଗାରେ ବାହାଘର ସିଦ୍ଧାନ୍ତ ନେବେ ଏବଂ ସଫଳତା ପ୍ରାପ୍ତି ହେବ। ଏ ବିବାହରେ ଭବିଷ୍ୟତରେ ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ। ଯଦି ସେଇ ଗଧ ବୁଧବାର ଦିନ ଅଗ୍ନିକୋଣରେ ଗୋଟିଏ ରାବ ଦିଏ ତାହେଲେ ଜାଣିବେ ସମସ୍ତ କାର୍ଯ୍ୟ ପୋଡ଼ି ପାଉଁଶ ହୋଇଯିବ। ଯେତେ ପ୍ରକାର ଭଲ କାର୍ଯ୍ୟ ଆପଣ କରିଥିବେ ସେ ପର୍ଯ୍ୟନ୍ତ ଯଦି ସେଇ ବାହାଘର ଲାଗିକରି ଥାଏ ବା ପ୍ରେମ ବିବାହରେ ଯୋଗ ଦେଇଥାନ୍ତି, ପ୍ରେମ ବିବାହରେ ସମ୍ପୃକ୍ତ ଥାନ୍ତି, ଝିଅ ପୁଅ ଉଭୟଙ୍କର ମନ ମାନିଥାଏ, କିନ୍ତୁ ବାପ ମାଆଙ୍କ ଯୋଗୁଁ ସେ ବାହାଘର ଭାଙ୍ଗିଯିବ। ବାପ ମାଆ ତା ଦେହରେ ସମସ୍ୟା ସୃଷ୍ଟି କରିବେ। ଯେହେତୁ ଗଧ ହେଉଛି ବୁଧଙ୍କର ବାହନ, ଏ ବାରରେ ଏଇ ଦିଗରେ ଯଦି ଗୋଟିଏ ଡାକ ଶୁଣନ୍ତି, ଦୁଇଟା ଡାକ ଯଦି ଶୁଣନ୍ତି ତାହେଲେ ମଧ୍ୟ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ଯଦି ତିନିଟା ଡାକ ଶୁଣନ୍ତି ତାହେଲେ ଆଉ ଆଗକୁ ଯିବା ଉଚିତ ହେବ ନାହିଁ, ଆଗକୁ ଗଲେ ବିପଦର ସମ୍ମୁଖୀନ ହେବେ। ତିନୋଟି ଡାକ ଗଧ ଦେଇଛି ମାନେ ଆପଣଙ୍କୁ ସତର୍କ କରିଦେଇଛି ଜନ ଧନ ମରଣ। ଏ ତିନି ଡାକରେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବା ବାତ ପିତ କଫ ଏ ତ୍ରିଧାତୁ ଏକତ୍ରିତ ହେଲେ ବ୍ୟକ୍ତିର ମରଣ ହୁଏ। ଏଇ ତିନୋଟି ଡାକ ଯଦି ପୂର୍ବ ଦିଗରେ ଗଧ ଦିଏ ବୁଧବାର ଦିନ ବା ଗୁରୁବାର ଦିନ, ଗୁରୁବାର ଦିନ ଯଦି ଏଇ ଡାକ ଦିଏ ତାହେଲେ ବ୍ୟକ୍ତିର ବିପଦ ଆସିଲା, ଆସନ୍ନ ବିପଦ ବା ଆସନ୍ନ ମୃତ୍ୟୁମୁଖରେ ସମ୍ମୁଖୀନ ହେବ। ଏମିତିକି ଆକ୍ସିଡେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେବ ତା ଦେହରେ ସେ ଅପମୃତ୍ୟୁ ବରଣ କଲା ଭଳି ଅଚଳ ହୋଇକିରି ମାଉଁସ ପିଣ୍ଡୁଳାଟେ ହୋଇକିରି ଘରେ ପଡ଼ି ରହିବ। ପାଣି ଟିକିଏ ମାଗୁଥିଲେ କେହି ପାଣିଟିଏ ପାଇଦେବେ ନାହିଁ, ଖାଦ୍ୟପେୟ ଠିକ୍ ସମୟରେ ଦେବେ ନାହିଁ ଏବଂ ସମସ୍ତେ ବିରକ୍ତି ଭାବ ତା ଉପରେ ପ୍ରକାଶ କରିବେ। ଏ ଅବସ୍ଥା ଅପମୃତ୍ୟୁ ଅବସ୍ଥାକୁ ବଞ୍ଚିକିରି ମରିଲା ଭଳି ସମସ୍ୟା ତାର ସୃଷ୍ଟି ହେବ। ସେଥିପାଇଁ ଏହାକୁ ଲକ୍ଷ୍ୟ କରି, ଗଧକୁ ଲକ୍ଷ୍ୟ କରି ଆପଣମାନେ କେବେ ହେଲେ ସେଇଦିନ ଆଉ ଘରୁ ବାହାରନ୍ତୁ ନାହିଁ, ଆର ପ୍ରତିକାର ମଧ୍ୟ କରିକିରି ଯାଇପାରିବେ। ପ୍ରତିକାର କରିକିରି ଗଲାବେଳକୁ ସମୟ ଆଉ ନଥିବ। ଯଦି ଇଣ୍ଟରଭ୍ୟୁରେ ଯାଉଛନ୍ତି ସେଦିନ ଇଣ୍ଟରଭ୍ୟୁକୁ ନଯିବା ବରଂ ଭଲ, ଯାଇକିରି ବଦନାମ ହେବା ବରଂ ଖରାପ ଏବଂ ମନୋଭାବ ଦୁର୍ବଳ ହୋଇଯିବ, ଭାଙ୍ଗିଯିବ, ମନ ଭାଙ୍ଗିଯିବ, ଆଉ ଅନ୍ୟ ଦିନମାନଙ୍କରେ ଇଣ୍ଟରଭ୍ୟୁକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ, ଯେଉଁଟା ପରିସ୍ଥିତି ଇଣ୍ଟରଭ୍ୟୁ କ୍ଷେତ୍ରରେ ଘଟିବ। ବ୍ୟବସାୟରେ ମଧ୍ୟ ସେହି ପ୍ରକାର ହେବ। ଯଦି ଗୁରୁବାର ଦିନ ପୂର୍ବ ଦିଗରେ ଐଶାନ୍ୟ କୋଣରେ ଉତ୍ତର ଦିଗରେ ଗଧ ତିନୋଟି ରଡ଼ି ଦେଇଥାଏ ବା ତିନୋଟି ବୋବାଳି କରିଥାଏ ତାହେଲେ ଜାଣିବେ ଯେ ଏଇ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ, କୌଣସି କାର୍ଯ୍ୟ ହୋଇପାରିବ ନାହିଁ ସହଜ ସରଳରେ ଏବଂ ଆକସ୍ମିକ ଦୁର୍ଘଟଣା ମଧ୍ୟ ଘଟିବ ଏବଂ କାହାଠୁ ମଧ୍ୟ ସୁପରାମର୍ଶ ପାଇପାରିବେ ନାହିଁ। ଯିଏ କଥାବାର୍ତ୍ତା କରିବେ ପୁରା ଟେମ୍ପର ଏବଂ ଆଘାତ ଦେଲା ଭଳି କଥା ଶୁଣିବାକୁ ପଡ଼ିବ, ବଦନାମ ହେବାକୁ ପଡ଼ିବ। ଏଇ କ୍ଷେତ୍ରରେ ୟାକୁ ଅନୁଭବ କରି ୟାକୁ ଅନୁଧ୍ୟାନ କରି ଆପଣ ଅପେକ୍ଷା କରିଯିବା ଉଚିତ। ଯଦି ବାୟୁ କୋଣରେ ପଶ୍ଚିମ ଦିଗରେ ନୈଋତ କୋଣରେ ଏ ଗଧ ତିନିଟା ଡାକ ଦିଏ, ତା ତିନିଥର ରଡ଼ି ତା'ର ଶୁଣନ୍ତି, ତାହେଲେ ସମସ୍ତ ପ୍ରକାର ବିପଦ ଆପଣଙ୍କର ଖଣ୍ଡନ ହୋଇଯାଇଛି। ଆପଣ ଯାଆନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ପ୍ରଚୁର ଲାଭ ହେବ। ଆଉ ବିବାହ ବନ୍ଧନ ପାଇଁ ଯଦି ଚେଷ୍ଟା କରୁଥାନ୍ତି ବା ଯଦି କନ୍ୟା ଘର ଦେଖିବାକୁ ଯାଉଥାନ୍ତି କିମ୍ବା ବରପାତ୍ର ଦେଖିବାକୁ ଯାଉଥାନ୍ତି ତାହେଲେ ନିଶ୍ଚୟ ସଫଳ ହେବ, ଏ ବିବାହ ନିଶ୍ଚୟ ହେବ, କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ, ଅନେକ ଅର୍ଥ ମଧ୍ୟ ଖର୍ଚ୍ଚ ହେବ ନାହିଁ। ଯଦି ଦକ୍ଷିଣ ଏବଂ ଅଗ୍ନିକୋଣରେ ସେଇ ଗଧର ତିନିଟା ଡାକ ଶୁଣନ୍ତି ତାହେଲେ ଜୀବନ ଦକ୍ଷିଣା ଦେଲା ଭଳି ଅର୍ଥ ଅଯଥା ଅର୍ଥ ବ୍ୟୟ ହୋଇଯିବ। ଯଦି ଜାଗା କିଣିବା ପାଇଁ ଯାଉଛନ୍ତି, ଘର କିଣିବା ପାଇଁ ଯାଉଛନ୍ତି କିମ୍ବା
ପରିବାରର କୌଣସି ଆବଶ୍ୟକୀୟ ବସ୍ତୁ କିଣିବା ପାଇଁ ଯାଉଛନ୍ତି, ଯଦି ଧନ ବ୍ୟୟ କରିସାରିଛନ୍ତି, କାହାକୁ ପଇସା ଦେଇଦେଇଛନ୍ତି ମାଗିବା ପାଇଁ ଯାଉଛନ୍ତି, କିମ୍ବା କରଜ ଦେଇଛନ୍ତି କିମ୍ବା ଧାର ଦେଇଛନ୍ତି ପଇସା ମାଗିବା ପାଇଁ ଯାଉଛନ୍ତି କି ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ତାହେଲେ ରହିଯାଆନ୍ତୁ। ସେ ଟଙ୍କା କୌଣସି କାର୍ଯ୍ୟରେ ଲାଗିବନି କି ବରଂ କ୍ଷତି କରେଇବ। ସେଥିପାଇଁ ଆପଣମାନେ ନିହାତି ପ୍ରତିକାର ଏବଂ ସେ ବାସ୍ତୁ ଦୋଷ ଯେକୌଣସି କାର୍ଯ୍ୟରେ ବାହାରିକରି ଗଲାବେଳକୁ ଦକ୍ଷିଣ ଦିଗରେ ଅଗ୍ନିକୋଣରେ ଯଦି ଗଧର ଶବ୍ଦ ଶୁଭିଲା, ତିନୋଟି ଶବ୍ଦ ଦେଲା ଗଧ, ତାହେଲେ ସତର୍କ କରେଇଦେଲା ଇଏ ଘର ଆଗ ସଂଶୋଧନ କର, ଏଠି ବାସ୍ତୁଦୋଷ ସୃଷ୍ଟି ହେଇଛି। ଯେ ବ୍ୟବସାୟ କରିବାକୁ ଯାଉଛ ସେ ଗୁଡ଼ାଏ ପଇସା ଲସ୍ କରେଇଦେବ। ପାଞ୍ଚ ସାତ ବର୍ଷ ବ୍ୟବସାୟ ଭଲରେ ଚାଲିଲା, ବହୁତ ପଇସା ଆସିଲା, ଶେଷକୁ ଦେଖିଲା ବେଳକୁ 40 ଲକ୍ଷ କରଜ ଶୁଝିପାରୁନାହାନ୍ତି, 5 ଲକ୍ଷ କରଜ ଶୁଝିଲା ଭଳିଆ ପାଖରେ ପଇସାଟିଏ ନାହିଁ। ପ୍ରତିକାର କରିବା ପାଇଁ ମଧ୍ୟ 5,000 ଟଙ୍କା, 3,000 ଟଙ୍କା କି 1,000 ଟଙ୍କା ପାଖରେ ନାହିଁ। ସେଇ ଦୃଷ୍ଟିରୁ ଆଗ ପ୍ରତିକାର କରେଇ ନେବ, ଘରେ ବାସ୍ତୁ ପୂଜା କରେଇବ, ତାପରେ ବାହାରକୁ ବାହାରିବ। ଯଦି ସେ ଗଧ ବେକ କୁଣ୍ଡେଇ ହେଉଛି କିମ୍ବା ପେଟକୁ କୁଣ୍ଡେଇ ହେଉଛି, ନାହି ମୂଳକୁ କୁଣ୍ଡେଇ ହେଉଛି ପଛ ଗୋଡ଼ରେ, ତାହେଲେ ଜାଣିବେ ଯଦି ଦୀର୍ଘ ଦିନ ଧରି ପଡ଼ିଥିବା ରୋଗୀ ଘରେ ଥାଏ, ତାହେଲେ ଏହାକୁ ଯଦି ଗୃହକର୍ତ୍ତା ଦେଖନ୍ତି ବା ସେ ପରିବାରର ଯେକୌଣସି ଲୋକ ଦେଖନ୍ତି, ଆକୁ ଅନୁଭବ କରିବାକୁ ହେବ ଯେ ସେ ରୋଗୀ ନିଶ୍ଚୟ ଭଲ ହୋଇଯିବ ଏଇ 6 ମାସ ଭିତରେ। ସାଂଘାତିକ ରୋଗରେ ଯଦି ପୀଡ଼ିତ ହୋଇଥାନ୍ତି, ଯେମିତିକି ପାରାଲିସିସ୍ ରୋଗରେ ଘରେ ପଡ଼ିକି ରହିଥାନ୍ତି, କିମ୍ବା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାନ୍ତି, କ୍ୟାନ୍ସର ରୋଗ ମଧ୍ୟ ନିଶ୍ଚୟ ଭଲ ହୋଇଯିବ। ବିରତି ପରେ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତେବେ ଗଧ ବିଷୟରେ ତ ଆଲୋଚନା କରି ଚାଲିଥିଲେ, ଯଦି ଗଧଟିଏ ଘରୁ ବାହାରିଲା ବେଳକୁ ବାଁ ପଟେ ଠିଆ ହେଇଥାଏ ଦେଖିଲେ, କିମ୍ବା ଆପଣଙ୍କ ମୁହଁକୁ ଚାହିଁକିରି ଗୋଟେ ଡାକ ଦେଲା ବା ବୋବେଇଲା, ଏବଂ ସେ ବାଁ ପଟଟା ଯଦି ହେଇଥାଏ ବାୟୁକୋଣ, ତାହେଲେ ଆପଣ ଘରୁ ଆଉ ବାହାରିକିରି ଯାଆନ୍ତୁ ନାହିଁ। କିମ୍ବା ଯଦି ଗାଡ଼ି ଷ୍ଟାର୍ଟ କରିଛନ୍ତି ଏବଂ କିଛି ବାଟ ଗଡ଼େଇ ନେଇଛନ୍ତି, ବାଁ ପଟେ ଗଧଟିଏ ଠିଆ ହେଇକିରି ଯଦି ପୂର୍ବକୁ ମୁହଁ କରିକିରି ଆପଣଙ୍କୁ ଚାହିଁଲା, ବାୟୁକୋଣରେ ଠିଆ ହେଇ ପୂର୍ବକୁ ମୁହଁ କରି ଆପଣଙ୍କୁ ଚାହିଁଲା, ତାହେଲେ ଆପଣ ଯୋଗିନୀ ମୁହଁରେ ପଡ଼ିଲେ ବୋଲି ଜାଣନ୍ତୁ, ଆଗକୁ ବିପଦ ଅଛି। ଏବଂ ଯଦି ବୋବେଇ ଦେଲା ଜାଣିଲେ ଯେ ନିଶ୍ଚିତ ଆକ୍ସିଡେଣ୍ଟ ହେବ, ଆଧିରେ ସନ୍ଦେହ ନାହିଁ, ସେଥିପାଇଁ ସତର୍କ ହେଇଯାଆନ୍ତୁ ଏବଂ ଗାଡ଼ିକି ଷ୍ଟାର୍ଟ ବନ୍ଦ ରଖନ୍ତୁ, ପଛକୁ ଟିକେ ଫେରନ୍ତୁ, ଏବଂ ଜୋତା ମୋଜା ଯଦି ପିନ୍ଧିଛନ୍ତି ତାହେଲେ ଜୋତା ମୋଜା ଖୋଲି ଦିଅନ୍ତୁ, ତଳକୁ ଆସି ମାଟିରେ 3 ଥର ଆଘାତ କରି ଡାହାଣ ଗୋଡ଼ରେ ବାହାରିବେ। ଅନ୍ୟମାନେ ଯିଏ ବସିଛନ୍ତି ଗାଡ଼ିରେ କାହାରି କିଛି କ୍ଷତି ହେବ ନାହିଁ, ଯିଏ ହିଁ ଗାଡ଼ି ଚଲାଉଛନ୍ତି ତାଙ୍କରି ବା ଯିଏ ଯାଉଛନ୍ତି ଗାଡ଼ିରେ, ଗାଡ଼ି ଭଡ଼ା କରିକି ଯାଉଛନ୍ତି, ସେ କର୍ତ୍ତା ଯେଉଁ କାର୍ଯ୍ୟରେ ଯାଉଛନ୍ତି ତାଙ୍କରି ହିଁ ଯିଏ ତା ଦେହରେ ମୁଖ୍ୟ ଥିବେ ସେ ହିଁ ଏ କାର୍ଯ୍ୟ କରିବା ଦରକାର। ପରିବାର ସାରା ବସିଛନ୍ତି, କିଛି କାହାର କାର୍ଯ୍ୟ ନାହିଁ, ଅସୁବିଧା ହେବନି, କିନ୍ତୁ କର୍ତ୍ତା ନିଜେ ଆସି ଏତିକି ପ୍ରତିକାର ଯଦି କରନ୍ତି ଏବଂ ସେହି ସମୟରେ ବୁଦ୍ଧଙ୍କର ଯଦି ଗାୟତ୍ରୀ ଜପ କରନ୍ତି 9 ଥର, ସୌମ୍ୟ ରୂପାୟ ବିଧିମହେ ବାଣେ ସାୟ ଧିମହି ତନ୍ନୋ ବୁଧ ପ୍ରଚୋଦୟାତ୍, ସୌମ୍ୟ ରୂପାୟ ବିଧିମହେ ବାଣେ ସାୟ ଧିମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏଇ ମନ୍ତ୍ର ଯଦି 9 ଥର ଜପ କରି ବା 27 ଥର ଜପ କରି ଯାଇ ଗାଡ଼ିରେ ବସନ୍ତି, ତାହେଲେ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ଯଦି ସେଇ ଗଧ ଡାହାଣ ପଟେ ଠିଆ ହେଇ ଉତ୍ତର ଦିଗକୁ ମୁହଁ କରି ବୋବାଳି ଛାଡ଼ୁଥାଏ, ଆପଣ ତା ପଛପଟୁ ଘରୁ ବାହାରୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ବନ୍ଧୁ ସୃଷ୍ଟି ହେବେ, ନୂତନ ବନ୍ଧୁ ସୃଷ୍ଟି ହେବେ। ଏବଂ ଏଇ ସମୟ ଏଇଭଳି ସୁଯୋଗ ପାଇବେ ଯଦି, ତାହେଲେ ବ୍ୟବସାୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇପାରିବେ, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସେଦିନ ନିଷ୍ପତ୍ତି ନେଇପାରିବେ, ଯେ ଜାଗା ଜମି କିଣିବା ପାଇଁ ଆଡ଼ଭାନ୍ସ ଦେଇପାରିବେ, ଏବଂ ଯଦି କୌଣସି କାର୍ଯ୍ୟ ପାଠ ପଢ଼ିବା ପାଇଁ ଥାଏ ତାହେଲେ ନାମ ଲେଖାଇବା ପାଇଁ ପିଲାଙ୍କର ଥାଏ, ସେଦିନ ମଧ୍ୟ ନାମ ଲେଖାଇ ପାରିବେ। ଏବଂ ବିବାହ ପାଇଁ ଯଦି
ଯୋଗାଯୋଗ ହୋଇଥାଏ ତାହେଲେ ଫୋନରେ କଥା ହୁଅନ୍ତୁ ବା ନିଜେ କେଉଁଦିନ ଯିବେ ସେଇ କଥା କୁହନ୍ତୁ ତାହେଲେ ଯଦି ଯାଆନ୍ତି ବି ଆହୁରି ଭଲ ଏବଂ ନିର୍ବନ୍ଧ କରିବାର ଥିଲେ ନିଶ୍ଚୟ ସେ ନିର୍ବନ୍ଧ ଭଲରେ ହେବ ବିବାହ ଭଲରେ ହେବ ଏବଂ ଏ ଦମ୍ପତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭବିଷ୍ୟତରେ ବହୁତ ସୁଖରେ କାଳାତିପାତ କରିବେ ଯଦି ଆଗରେ ଯାଉଛନ୍ତି କିଛି ବାଟ ଗଲା ପରେ ଗଧଟିଏ ପଞ୍ଝାଏ ଗଧ ଚାଲିକରି ଯାଉଛନ୍ତି ଏବଂ ଆପଣଙ୍କ ଡାହାଣ ପଟେ ସେ ଗଧମାନେ ଅତିକ୍ରମ କଲେ ବା ଆପଣ ଗଧମାନଙ୍କୁ ଡାହାଣରେ ରଖିକରି ଅତିକ୍ରମ କଲେ ତାହେଲେ ବହୁତ ଧନ ପ୍ରାପ୍ତି ହେବ ଏବଂ ଯେଉଁଟାକି ଆଣିବା ଅସମ୍ଭବ ହୋଇପଡ଼ିବ ବହୁତ ଧନ ବା ବ୍ୟବସାୟରେ ବହୁତ ଲାଭ ହେବ ଯେଉଁ ଯାହା ଆଶା କରିନଥିବେ ଆଶାତୀତ ଲାଭ ପାଇବେ ସେଦିନ କର୍ମକ୍ଷେତ୍ରରେ ଯାହା ଇଚ୍ଛା କରିନଥିଲେ ଆଶା କରିନଥିଲେ ଏ କର୍ମୋନ୍ନତି ହେବ ଏବଂ ଉପରିସ୍ଥ ଅଫିସରମାନଙ୍କର ସ୍ନେହର ପାତ୍ର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ଦୃଢ଼ୀଭୂତ ହେବ ଏଇ ପ୍ରକାର ସୂଚନା ଯଦି ଗଧଠୁ ପାଆନ୍ତି ତାହେଲେ ଏ ପ୍ରକାର ଶୁଭ ମଧ୍ୟ ପାଇବେ ଆହୁରି ମଧ୍ୟ ଯଦି ଗଧ ସମ୍ଭୋଗ ଦେଖନ୍ତି କୌଣସି କାର୍ଯ୍ୟରେ ଯାଉଛନ୍ତି ତାହେଲେ ଯଦି ଗଧର ସମ୍ଭୋଗ ଦେଖନ୍ତି ତାହେଲେ ଧନ ପ୍ରାପ୍ତି ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ ସ୍ତ୍ରୀ ସହିତ ଯଦି ମାନମନାନ୍ତର ଅଛି ସେଦିନ ଆପଣ ଯାଇକରି ଚେଷ୍ଟା କରନ୍ତୁ ବ୍ୟବସାୟରେ ଯଦି ବାକି ପଡ଼ିଯାଇଛି ଆଦାୟ କରିବାକୁ ଚେଷ୍ଟା କରନ୍ତୁ ଭଲରେ ଭଲରେ ଆଦାୟ ହୋଇଯିବ ନଦେବା ଲୋକ ମଧ୍ୟ ଆପଣ ଯାଇ ଠିଆ ହେଲେ ସେ ଯାଚିକିରି ଦେବ ଯଦି କିଛି ସମସ୍ୟା ମାଲି ମକଦ୍ଦମାରେ ବ୍ୟସ୍ତ ଅଛନ୍ତି ବା ମାଲି ମକଦ୍ଦମା ଲାଗିଥାଏ ସେଦିନ ଯଦି ଆପଣଙ୍କର ହିୟରିଂ ଥାଏ ତାହେଲେ ନିଶ୍ଚୟ ଆପଣ ଇଏ ମକଦ୍ଦମାରେ ବିଜୟ ଲାଭ କରିବେ ଯଦି ବିବାହ କ୍ଷେତ୍ରକୁ ଯାଉଥାନ୍ତି କୌଣସି ବ୍ୟକ୍ତିର ବିବାହ କ୍ଷେତ୍ରକୁ ଆପଣ ଯାଉଛନ୍ତି ଏବଂ ଆପଣଙ୍କର ପୁଅ ଝିଅ ବିବାହ ଯୋଗ୍ୟ ପୁଅ ଝିଅ ଅଛନ୍ତି କିମ୍ବା ବିବାହ ଯୋଗ୍ୟ ପୁଅ ଝିଅ ଯଦି ନିଜେ ଯାଉଥାନ୍ତି ଏ ପ୍ରକାର ଗଧର ସମ୍ଭୋଗ ଦେଖନ୍ତି ତାହେଲେ ଆପଣ ଜାଣିବେ ସେଇଦିନ ସେଇ ଜାଗାରେ ସେଇ ବାହାଘର ମଣ୍ଡପରେ ଇଏ ପିଲାଙ୍କର ବିବାହ ପାଇଁ ପ୍ରସ୍ତାବ ସ୍ଥିର ହେବ ଏବଂ ଆଶା କରୁନଥିବା ଯେଉଁଠି ବସିବା ପାଇଁ କଳ୍ପନା କରିନଥିବେ ତାଠୁ ଆହୁରି ବହୁତ ଉନ୍ନତ ଜାଗାରେ ଆପଣ ବସିପାରିବେ ଏସବୁ ସଙ୍କେତକୁ ଅନୁଭବ ବା ଅନୁଧ୍ୟାନ କରିବା ଦରକାର ଯଦି ଆପଣ ଯାଉଛନ୍ତି ଗଧଟାଏ ଡାହାଣ ପଟୁ ବାଁ ପଟକୁ ଚାଲିଗଲା ତାହେଲେ ପଇସା ଗୁଡ଼ିକ ପାଣି ସୁଅ ଭଳିଆ ଖର୍ଚ୍ଚ ହୋଇଯିବ ବଦନାମ ହେବେ ମାନହାନି ଘଟିବ ଏବଂ ସେଥିପାଇଁ ସତର୍କ ହୋଇଯିବା ଦରକାର ବ୍ୟବସାୟ କେନ୍ଦ୍ରକୁ ଯଦି ଯାଉଛନ୍ତି ତାହେଲେ ବ୍ୟବସାୟରେ ପଇସା ବାକି ବହୁତ ପଡ଼ିଯିବ ସେଦିନ ଲାଭ ଯେତିକି ନ ହେବ ମୂଳଧନ ସହ ସେଦିନ ବାକି ଚାଲିଯିବ ସେ ବାକି ଆଦାୟ ହେବା ଭବିଷ୍ୟତରେ ଆଦାୟ ହେବା ପାଇଁ ବହୁ କଷ୍ଟ ଯଦି ଜମି କିଣିବା ପାଇଁ ଆଡ଼ଭାନ୍ସ ଦେଇଛନ୍ତି ତାହେଲେ ସେମିତି ଦୌଡ଼ୁଥିବେ ସେ ଜମି ଆପଣଙ୍କ ନାଁରେ ରେଜିଷ୍ଟ୍ରି ହୋଇପାରିବନି କୌଣସି ନା କୌଣସି ଗୋଟାଏ କାରଣରୁ ଯେ ଡେରି ହୋଇକିରି ରହିବ ସେମିତି ଯଦି ଘର ଆରମ୍ଭ କରିବାକୁ ଯାଉଛନ୍ତି ଏମିତି ଦୃଶ୍ୟ ଦେଖିଲେ ବା ଏମିତି ସଙ୍କେତ ପାଇଲେ ତାହେଲେ ଯଦି ଘର ଆରମ୍ଭ କରିଛନ୍ତି ସେଦିନ ଏମିତି ସବୁ ଜିନିଷ ବହୁ ମାତ୍ରାରେ ବହୁତ ପଇସା ଲୋନ୍ ମିଳିଯିବ ବହୁତ ମାତ୍ରାରେ ଜିନିଷ ଆସି ଗଦା ହୋଇଯିବ ଏମିତିକି ଛଅ ମାସ ବର୍ଷେ ପର୍ଯ୍ୟନ୍ତ ସେ ଘରକୁ ଆପଣ ଆରମ୍ଭ କରିପାରିବେନି ମିସ୍ତ୍ରୀ ଆସିଲେ ବର୍ଷା ହେବ ବର୍ଷା ନଥିଲେ ମିସ୍ତ୍ରୀ ଆସିବେନି ମିସ୍ତ୍ରୀ ଆସିକିରି ବସିଦେବେ ସିମେଣ୍ଟ ମିଳିବନି ସିମେଣ୍ଟ ଆସିଲା ବେଳକୁ ରଡ଼୍ ମିଳିବନି ଏମିତି ହେଇକିରି ବହୁତ ଲେଟ୍ ହୋଇଯିବ ବହୁତ ଦୂରେଇଯିବ ତେଣୁ ଯଦି ସେଇ ଗଧ ଡାହାଣ ପଟୁ ବା ବାଁ ପଟୁ ଡାହାଣ ପଟକୁ ଯାଏ ତାହେଲେ ଜାଣିବେ ଯେ ଅର୍ଥ ଲାଭର ସୂଚନା ଦେଲା ସେ ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ଧନ ଅକସ୍ମାତ୍ ଧନ ପ୍ରାପ୍ତି ହେବ ଅନେକ ପ୍ରକାରର ସୁସମ୍ବାଦ ପାଇବେ ସୁଖ ଭୋଗ କରିବେ ପରିବାରରେ ମଧ୍ୟ ଶାନ୍ତି ବିରାଜମାନ କରିବ ହଠାତ୍ ଯଦି ଗଧ ପାସ୍ କରିଗଲା ସେ ଗଧ ଯଦି ଆଗକୁ ଯାଇ ପଛକୁ ଫେରି ଚାହିଁଲା ବା ହଠାତ୍ ଅଟକିଗଲା ଜାଣିବେ ଯେ ଆଉ ଆଗକୁ ଆପଣ ଯାଆନ୍ତୁ ନାହିଁ ଯଦି ଆଗକୁ ଯିବେ ବିପଦର ସମ୍ମୁଖୀନ ହେବେ ଅନେକ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେବେ ଆକସ୍ମିକ ଦୁର୍ଘଟଣାରେ ପଡ଼ିବେ ଏବଂ ବନ୍ଧୁ ମିତ୍ର ଏମାନେ ସବୁ ଶତ୍ରୁତା ଆଚରଣ କରିବେ ଉପରିସ୍ଥ କର୍ମଚାରୀମାନେ ଶତ୍ରୁତା ଆଚରଣ କରିବେ ଏବଂ
ନିଚ କର୍ମଚାରୀମାନେ ମଧ୍ୟ ଶତ୍ରୁତା ଆଚରଣ କରିବେ। ବ୍ୟବସାୟରେ ଯେଉଁ ଗ୍ରାହକମାନେ ସେ ଠିକ୍ ଜିନିଷ ନେଲେ ମଧ୍ୟ ଠିକ୍ ପଇସା ଦେଲେ ମଧ୍ୟ ସେମାନଙ୍କର ମନ ଭାଙ୍ଗିଯିବ, ବ୍ୟବସାୟରେ କ୍ଷତି ଘଟିବ। ତେଣୁ ସେଠୁ ଫେରି ନ ଆସି ଜୋତା ଖୋଲିକିରି ଚପଲ ଖୋଲିକିରି ଠିଆ ହେବେ। ସୌମ୍ୟ ରୂପାୟ ବିଧିମହେ ବାଣେ ସାୟ ଧିମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 27 ଥର ଜପ କରି ଯାଆନ୍ତୁ। ଇଏ ଯେତେ ଗୁଡ଼ିଏ ଅସୁବିଧା କହିଲି ସେ ସବୁଯାକ ଶୁଭରେ ପରିଣତ ହୋଇଯିବ। ସମସ୍ତ ଜିନିଷ ଅସମ୍ଭବ ବୋଲି କିଛି ନାହିଁ, ସବୁ ଜିନିଷ ସମ୍ଭବ। ଆମେ ତାକୁ ଠିକ୍ ହିସାବରେ ପ୍ରୟୋଗ କରୁନାହୁଁ ବୋଲି, ଠିକ୍ ହିସାବରେ ବ୍ୟବହାର କରୁନାହୁଁ ବୋଲି ଇଏ ସବୁଯାକ ବିପଦକୁ ଆମେ ଡାକି ଆଣୁଛୁ। ତେଣୁ ଯଦି ସେ ଗଧ ଆଗରେ ଯାଉଛି ଏବଂ କୌଣସି ଗଧ ସହିତ ଲଢ଼େଇ କଲା, ତାହେଲେ ଜାଣିବେ ଯେ ବିପଦ ଅଛି ଏବଂ ଦୁର୍ଘଟଣା ଘଟିବ, ମାଲି ମକଦ୍ଦମାର ସମ୍ମୁଖୀନ ହେବେ, ଥାନା ପୋଲିସ କୋର୍ଟ କଚେରୀର ସମ୍ମୁଖୀନ ହେବାକୁ ପଡ଼ିବ, ବିନା ଦୋଷରେ ଆପଣ ଆରେଷ୍ଟ ହୋଇଯିବେ ଏବଂ ମାଲିକ ବା ଅଫିସର ଉପରିସ୍ଥ କର୍ମଚାରୀ ଆପଣଙ୍କ ସହିତ ମୁଣ୍ଡ ପକେଇବେ, ନିଚ କର୍ମଚାରୀମାନେ ମଧ୍ୟ ମୁଣ୍ଡ ପକେଇବେ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କୁ କର୍ମ ତ୍ୟାଗ କରିଲା ଭଳି ପରିସ୍ଥିତି ଆସି ସୃଷ୍ଟି ହେବ। ସେଥିପାଇଁ ସେ କ୍ଷେତ୍ରରେ ଆପଣ ଆଗକୁ ନଯାଇ ଅଟକି ଯିବା ଦରକାର, କାହା ସାଙ୍ଗରେ ଝଗଡ଼ା କରିବା ପାଇଁ ନଯାଇ 4 ମିନିଟ୍ ପର୍ଯ୍ୟନ୍ତ ଠିଆ ହୋଇ ଠାକୁରଙ୍କୁ ବା ଗ୍ରାମ ଦେବତୀଙ୍କୁ ବା ଯେଉଁ ଠାକୁରକୁ ଆପଣ ମାନୁଛନ୍ତି, ଯିଏ ଇଷ୍ଟ ଦେବ ଦେବୀ ଯେଉଁମାନଙ୍କୁ ମାନୁଛନ୍ତି କିମ୍ବା ବାପ ମାଆଙ୍କୁ ମନ ମଧ୍ୟରେ ସ୍ମରଣ କରି ଯାଆନ୍ତୁ, ଆଗେଇ ଯାଆନ୍ତୁ, କିଛି ବିପଦ ପଡ଼ିବନି। ଏ ଯଦି ଲଢ଼େଇ ଦେଖିଲେ ଗଧଙ୍କର ଏବଂ ସେଇ ଗଧ ଯଦି ଜଣେ ହାରିଗଲା ବା ଦୌଡ଼ିକିରି ପଳେଇଲା, ତାହେଲେ ଆପଣ ଜାଣନ୍ତୁ ଆଗକୁ ଆଗକୁ ଚାଲନ୍ତୁ, ସମସ୍ତ ପ୍ରକାର ଶୁଭ ସମ୍ବାଦ ପାଇବେ। ଜଣେ ହାରିଯାଇଛି ମାନେ ଆପଣଙ୍କ ବିପକ୍ଷ ଦଳର ଲୋକ ବା ବିପକ୍ଷ ଲୋକ ଶତ୍ରୁ ନିଶ୍ଚିତ ପରାଜୟ ହେବ, ଅନେକ ଅର୍ଥ ପ୍ରାପ୍ତି ହେବ, ଅନେକ ପ୍ରକାରର ସୁଖବର ପାଇବେ। ଆଜି ତ ସମୟ ହୋଇଯାଇଛି ବନ୍ଧୁଗଣ, ଏହି ସମ୍ବନ୍ଧରେ ଆମେ ଆଗକୁ ଆହୁରି ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍ତେ।